ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପଲାଇ ବାଲିଚନ୍ଦ୍ରପୁର ଯାଜପୁର ଜିଲ୍ଲା। ଗୌରୀ ଗଣନାଟ୍ୟ ପଲାଇ ବାଲିଚନ୍ଦ୍ରପୁର ସେଇ ଯାତ୍ରା ମା ଠାକୁରାଣୀ ସ୍ଥାନ ଜଗତସିଂହପୁର ଜିଲ୍ଲା। ଶୁଭଲକ୍ଷ୍ମୀ ଅପେରା ଭୋଗରାଇ ବାଲେଶ୍ୱର। ଯାତ୍ରା ମା ଦକ୍ଷିଣକାଳୀ ଜିଲ୍ଲା ନୟାଗଡ଼। ଯାତ୍ରା ମା ଦକ୍ଷିଣକାଳୀ ନୟାଗଡ଼ ଜିଲ୍ଲାର। ତାରପୁର ଅପେରା ସେଇ ତାରପୁର ଜଗତସିଂହପୁର ଜିଲ୍ଲାର। କାଳିକା ଗଣନାଟ୍ୟ ଆଇଗିଣିଆ ଖଣ୍ଡଗିରି ଭୁବନେଶ୍ୱର ଜିଲ୍ଲା ଖୋର୍ଦ୍ଧା। ସାବିତ୍ରୀ ଗଣନାଟ୍ୟ ନାଉଗାଁ ଜଗତସିଂହପୁର। ଯାତ୍ରା ଜ୍ୟୋତିମହଲ ବାଲିମୁଣ୍ଡା ବାସୁଦେବପୁର ଭଦ୍ରକ। ଯାତ୍ରା କଳା ମନ୍ଦିର ଜଗତପୁର କଟକ ଜିଲ୍ଲା। ଯାତ୍ରା ସ୍ୱପ୍ନମହଲ କାଇବାଟିଆ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା। ତାରିଣୀ ଗଣନାଟ୍ୟ ସ୍ଥାନ ଭୋଗରାଇ ବାଲେଶ୍ୱର ଜିଲ୍ଲାର। ଯାତ୍ରା ରଙ୍ଗିଲା ସୋର ବାଲେଶ୍ୱର।
जनता रंगमंच जनता रंगमंच तेलंगापेंठ कटक। ଯାତ୍ରା ଦରବାର ବଡ଼ମ୍ବା କଟକ। ତପସ୍ୱିନୀ ଅପେରା କୁଲଣା ଭଦ୍ରକ ଜିଲ୍ଲା। ଚ୍ୟାଲେଞ୍ଜ ଅପେରା ଭୋଗରାଇ ବାଲେଶ୍ୱର। ବିଶ୍ୱ ରଙ୍ଗମଞ୍ଚ ଚୌଦ୍ୱାର କଟକ। ଯାତ୍ରା ସଚିଦାନନ୍ଦମ କଲ୍ୟାଣନଗର କଟକ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଜିଲ୍ଲା ଜଗତସିଂହପୁର ଜିଲ୍ଲାର। ଯାତ୍ରା ଭୁବନେଶ୍ୱରୀ ଜୋରନ୍ଦା ଢେଙ୍କାନାଳ। ତ୍ରିନାଥ ଗଣନାଟ୍ୟ ଜଗତସିଂହପୁର ଜିଲ୍ଲାର। ପ୍ରିୟଙ୍କା ଗଣନାଟ୍ୟ କୁଆଁପାଳ ସାଲେପୁର କଟକ। ଅପେରା ଗୁରୁଗୁପ୍ପା ମାଣିଆବନ୍ଧ କଟକ। ଯାତ୍ରାଶ୍ରୀ ବିଶ୍ୱ ଦରବାର ରେମୁଣା ଗୋଲେଇ ବାଲେଶ୍ୱର। ଅପେରା ଜଗନ୍ନାଥ ଗୋପାଳପୁର କଟକ। ଯାତ୍ରା ରଙ୍ଗ ତରଙ୍ଗ ଚଣ୍ଡିଖୋଲ ଯାଜପୁର। ଯାତ୍ରା ଅଶୋକ ସମ୍ରାଟ ତୁଳସୀ ଗଣନାଟ୍ୟର ସାଥୀ ଯାତ୍ରା ଅନୁଷ୍ଠାନ ପଲେଇ ବାଲଚନ୍ଦ୍ରପୁର ଯାଜପୁରର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଅପଲୋଡ଼ ହେଉଥିବା ସମସ୍ତ ଯାତ୍ରା ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।